उच्चारण करिया ओ प्रार्थना दोहरेगा ओम संगचारं संवदनं शंभो मनासिजानतं देवभागं जता पूर्वे सदानंद पासते सदानंद पासते सदानंद पासते ओम सुस्त योग होची प्राचीन भारतीय परंपरा और संस्कृति अमूल्य वरदान अटे। योग अभ्यास शरीर एवं मनर विचार एवं कर्म आत्म संयम पूर्णतार एकात्मता तथा मानव एवं प्रकृति मध्य संतुलन स्थापित करता तथा स्वास्थ्य और कल्याणपूर्ण अवतारादि दृष्टिकरण अटे। योग केवल व्यायाम नुहे तत्सहित निजर विश्व और प्रकृति को एकत्व खोजारे भाव अटे। और यही योग दिवस 26 सेप्टेम्बर 2014 मसीह मिलित जातिसंघ साधारण अधिवेशन अणस्तरीतम अधिवेशन समय भारत प्रधानमंत्री माननीय नरेंद्र मोदी उद्बोधन देते। और 2014 सेप्टेम्बर मसीहा 27 तारीख दिन मिलित जातिसंघ साधारण अधिवेशन अधिवेशन को संबोधन कर योग दिवस पालन करने को आह्वान करते। श्री मोदी कहते जे योग प्राचीन भारतीय परंपरा और संस्कृतिर अमूल्य वरदान अटे। योगाभ्यास शरीर एवं मनर विचार और कर्म आत्मसंयम पूर्णता एकात्मता तथा मानव एवं प्रकृति मध्य संतुलन स्थापित करता तथा यह स्वास्थ्य और कल्याण परिपूर्ण दृष्टिकोण अटे। आमे प्रत्येक दिन किसी ना किसी आमे योग और प्राणायाम करिबा। जदि योग प्राणायाम आमे करिबा आमे निश्चित भाव में आमे निरोग रहिबा। आ ये योग प्राणायाम रे वर्तमान हमरा 200 2 देश वर्तमान कादरे योगासन आज मध्य 8 घंटे पालन करछंदी। रात 8 घंटे दिन तमाम योग अभ्यास चलछि। आज प्रथम वर्तमान विद्यालय योग शिक्षक शिक्षामुझी कहूँ किसी योग प्रकार अभ्यास करेंगे और जोगिंग अभ्यास करेंगे शिक्षामुझी योग कले निरोग जानी अवहेला कर समय आसब
ସମସ୍ତେ ଏଇ ଯୋଗକୁ ଆପଣେଇବେ। ନିରନ୍ତର ସଚେତନତା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି ସମୟ ଆସିଲେ ସମସ୍ତେ ଯୋଗ ବିନା ବଞ୍ଚି ପାରିବେ ନାହିଁ। ସମୟ ଆସିଲେ ସମୟ ଆସିବ। ଯାଉ ଆମର ଯୋଗ ଦୁଇ ପ୍ରକାର ରହୁଛି, ଗୋଟେ ଆଭ୍ୟନ୍ତରୀଣ ଯୋଗ ରହୁଛି ଏବଂ ଗୋଟେ ବାହ୍ୟ ଅଙ୍ଗ ଯୋଗ। ମାନେ ବାହ୍ୟ ଅଙ୍ଗ ପ୍ରତ୍ୟେକ ପାଇଁ ଏଇ ଯୋଗିଂ ଗୋଟେ ରହୁଛି। ଆମେ ବର୍ତ୍ତମାନ କରିବା 10 ମିନିଟ୍। ତାପରେ ଯେଉଁ ଆସନ ପ୍ରାଣାୟାମ ରହିଛି ସେଟା ଆଭ୍ୟନ୍ତରୀଣ ଅଙ୍ଗ ପାଇଁ ରହିଛି, ଆମେ କରିବା। ପ୍ରଥମେ ଆମେ ଯୋଗିଂ କରିବା। ସବାନ ଉଦ୍ଦିଷ୍ଟ ସମସ୍ତେ ଟିକେ କୁଟା ମାରିବା। ଏମିତି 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 କରିବା ଯେମିତି ଦୌଡ଼ିଲା ଭଳିଆ। ଧୀରେ ଧୀରେ ସ୍ପିଡ୍ ବଢ଼େଇବା, କିନ୍ତୁ ଧୀରେ ଧୀରେ କରିବା। ଯାହାକୁ ଧଇଁ ସଇଁ ହବ ସେ ନ କରିପାରେ। ତାପରେ ଦେଖିବା ହାତ ହାତ ଏମିତି ନେବା, ହାତ ନେବା ତଳ ଉପରେ କରିବା। ପଛରେ ସନ୍ତୋଷ ଭାଇ ଠକି ପଡ଼ିଲେ କ'ଣ କଷ୍ଟ ହେଉଛି? ବୁଝିବା କର ଦାଦା ହାତ ଉଠେଇବା, ଏମିତି କରିବା। ଏମିତି କରିବା, ଏମିତି ଆମେ ସମସ୍ତେ ଦେଖୁଥିବା। ପ୍ରାୟ ମୁଁ ଦେଖୁଛି ତାର ହାତ ଉଠୁନି, ଇଞ୍ଜେକ୍ସନ ନେଉଛନ୍ତି, ଗୋଡ଼ ଧରୁଛି, ଇଞ୍ଜେକ୍ସନ ନେଉଛନ୍ତି। ପ୍ରାୟ ତମେ ମାନେ ଚିନ୍ତା କରିବା, ପ୍ରାୟ ମାନେ ଲକ୍ଷ୍ୟ କରିଛି ଆମ ଗାଁରେ ବି କେତେଜଣ ଇଞ୍ଜେକ୍ସନ ନେଉଛନ୍ତି, ହାତଟା ଏମିତି ଉଠୁନି। এইভাবে କରିବା ସବୁଦିନ ଅଭ୍ୟାସ ଯଦି କରିବା ହାତ ପ୍ରୋବ୍ଲେମ କିଛି ଆସିବନି। ମାନେ ଏମିତି 12 ଥର କରିବା, ଓଲଟେଇକି ପୁଣି 12 ଥର ଧୀରେ ଧୀରେ କରିବା। ଯଦି ଫାଷ୍ଟ ଟାଇମ୍ ପାଇଁ କରିବା ମାନେ ଧୀରେ ଧୀରେ କରିବା, ସ୍ପିଡ୍ ହେବନି। ପୁଣି ଓଲଟା ଓଲଟା ବୁଲେଇବା, ଧୀରେ ଧୀରେ କରିବା। ପୁଣି ସେଭଳି ବାମ ହାତ କରିବା, ପୁଣି ଓଲଟା। ହାତ ଉପରକୁ ଉଠେଇବା, ହାତକୁ ନେଇକି ଗୋଡ଼ କନ୍ଧାରେ ଛୁଇଁବା। ଏଇଭଳି ମାନେ ବାରମ୍ବାର କରିବା। ଅଣ୍ଟା ସିଧା ରହିବ, ଖାଡ଼ା ମାନେ ବଙ୍କେଇବା ନାହିଁ, ଗୋଡ଼ ବଙ୍କେଇବା ନାହିଁ, ଉପରକୁ ଉଠିବା। ଏମିତି ଚାହିଁଲେ 30 ଥର କରିପାରିବା। এটা ହେଇଯିବ ପୂର୍ବতে ଯାହାର ସବୁ ଅଣ୍ଟା ଧରୁଛି, ଏଟା ହଉଛି ଅଣ୍ଟା ପାଇଁ। ଯାହାର ଅଣ୍ଟା ଧରୁଛି, ଅଣ୍ଟା ଧରିବନି। କାରଣ ମୁଁ ନିଜେ ମୋର ଅଣ୍ଟା ଧରୁଥିଲା, ସତରେ ଆଗରୁ ଅଣ୍ଟା ଧରୁଥିଲା। ଧୀରେ ଧୀରେ କରିବା। ଯୋଉମାନେ ସମସ୍ତେ ତ ପ୍ରାୟ